ବାପା, ମା ଓ ସେମାନଙ୍କର କୁନି ଝିଅକୁ ନେଇ ଆଜିର ଆମ କାହାଣୀ। ବାପା ଏକ ବଡ଼ କମ୍ପାନୀରେ ଚାକିରି କରୁଥିଲେ ଏବଂ ମା ଏକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଝିଅଟି ଭାରି ଚୁଲବୁଲି ଥିଲା। ସେହି ନଟଖଟି ଚୁଲବୁଲି ଝିଅଟିର ନାଁ ଥିଲା ପୂଜା। ଝିଅଟି ଯେତେବେଳେ ପାଠ ପଢ଼ିବା ବୟସରେ ପହଞ୍ଚିଲା, ତା ମା ତାକୁ ତାଙ୍କ ବିଦ୍ୟାଳୟରେ ଆଡମିସନ କରାଇଦେଲେ। କିଛି ଦିନ ପରେ ବିଦ୍ୟାଳୟରେ ଏକ ପରୀକ୍ଷା ହୋଇଥିଲା। ପରୀକ୍ଷାରେ ଏକ ପ୍ରଶ୍ନ ଆସିଥିଲା, ତୁମ ଜୀବନର ଲକ୍ଷ୍ୟ ସମ୍ବନ୍ଧରେ ବିସ୍ତୃତରେ ବର୍ଣ୍ଣନା କର। ପ୍ରତ୍ୟେକ ପିଲା ନିଜ ନିଜ ଜୀବନର ଲକ୍ଷ୍ୟ ସମ୍ବନ୍ଧରେ ବିସ୍ତୃତରେ ବର୍ଣ୍ଣନା କରିଥିଲେ। କିଏ ଲେଖିଥିଲା ମୁଁ ବଡ଼ ହେଲେ ଡକ୍ଟର ହେବି, ତ କିଏ ଲେଖିଥିଲା ମୁଁ ବଡ଼ ହେଲେ ଇଞ୍ଜିନିୟର ହେବି। କିଏ ଲେଖିଥିଲା ମୁଁ ବଡ଼ ହେଲେ ପୋଲିସ ହେବି, ତ କିଏ ଲେଖିଥିଲା ବଡ଼ ହେଲେ ଓକିଲ ହେବି। କିଏ ଲେଖିଥିଲା ବଡ଼ ହେଲେ ଶିକ୍ଷକ ହେବି, ତ କିଏ ଲେଖିଥିଲା ବଡ଼ ହେଲେ ଲେଖକଟିଏ ହେବି। ସେହିପରି ଝିଅଟି ମଧ୍ୟ ନିଜ ଜୀବନର ଲକ୍ଷ୍ୟ ପରୀକ୍ଷା ଖାତାରେ ବିସ୍ତୃତରେ ବର୍ଣ୍ଣନା କରିଥିଲା। ଖାତାଗୁଡ଼ିକୁ ବିଦ୍ୟାଳୟରେ ଦେଖି ନ ପାରି ଘରକୁ ନେଇ ଆସିଥିଲେ ଶିକ୍ଷୟିତ୍ରୀ ଜଣକ। ଘରେ ବସି ସମସ୍ତଙ୍କ ଖାତାଗୁଡ଼ିକୁ ଗୋଟି ଗୋଟି କରି ପଢ଼ୁଥିଲେ ଶିକ୍ଷୟିତ୍ରୀ ଜଣକ। ସବୁ ଖାତାଗୁଡ଼ିକୁ ଗୋଟି ଗୋଟି କରି ଚେକ୍ କରୁଥିବା ସମୟରେ ଶିକ୍ଷୟିତ୍ରୀଙ୍କ ନଜର ପଡ଼ିଥିଲା ଗୋଟିଏ ଖାତା ଉପରେ, ଯେଉଁଥିରେ ପିଲାଟି ସୁନ୍ଦର ଭାବରେ ତା ଜୀବନର ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରିଥିଲା। ପିଲାଟି ଲେଖିଥିଲା, ତା ଜୀବନର ଲକ୍ଷ୍ୟ ହେଉଛି ଗୋଟିଏ ମୋବାଇଲ ହେବା। ମୋର ଏଇ ମୋବାଇଲ ହେବାର ଉଦ୍ଦେଶ୍ୟ ହେଉଛି ମୋ ବାପା ମା। ମୋ ମାମା କଥା ମୁଁ କ'ଣ ବା କହିବି। ବିଦ୍ୟାଳୟରୁ ଫେରୁ ଫେରୁ ମୋବାଇଲ ଧରି ବସିପଡ଼େ। ସବୁବେଳେ କହେ ମୋ ବିଦ୍ୟାଳୟରେ ବହୁତ କାମ, ମୋତେ ସବୁ ସାରିବାର ଅଛି। ମୋବାଇଲ ଧରି ବହୁତ କାମ କରିଥାଏ ସେ। କେତେବେଳେ ବସି ସିରିଏଲ ଦେଖେ, ତ କେତେବେଳେ ବସି ଯାତ୍ରା ଦେଖେ। କେତେବେଳେ ବସି ବିଦ୍ୟାଳୟ କାମ କରେ, ତ କେତେବେଳେ ବସି କାହା ସହିତ ଫୋନରେ କଥା ହୁଏ। ହେଲେ ମୋ ସହ ସମୟ ଅତିବାହିତ କରିବା ପାଇଁ ତା ପାଖରେ ଟିକିଏ ବି ସମୟ ନଥାଏ। ସମୟ ଥାଏ ତ କେବଳ ବସି ଫୋନ ସହ ସମୟ ଅତିବାହିତ କରିବା। ମୋ ବାପାଙ୍କ କଥା ଆଉ କ'ଣ ବା କହିବି। ସବୁବେଳେ ମୁଁ ଚାହିଁ ରହିଥାଏ କେବେ ସପ୍ତାହ ସରିବ, ମୋ ବାପା ମୋ ପାଖକୁ ଆସିବେ। ହେଲେ ବାପା ଘରୁ ଆସି ପହଞ୍ଚୁ ପହଞ୍ଚୁ ହାତରେ ମୋବାଇଲ ଖଣ୍ଡେ ଧରି ଅଫିସ କାମ ଅଛି ବୋଲି କହି ବସି ପଡ଼ନ୍ତି। କେତେବେଳେ କ୍ଲାଏଣ୍ଟଙ୍କ ସହ ଫୋନରେ ଫୋନ୍ ଆଟେଣ୍ଡ କରନ୍ତି, ତ କେତେବେଳେ ଅଫିସ କାମ କରନ୍ତି। ହେଲେ ମୋ ସହ ସମୟ ଅତିବାହିତ କରିବା ପାଇଁ ତାଙ୍କ ପାଖରେ ବି ଟିକିଏ ବି ସମୟ ନଥାଏ। ସବୁ ପରେ ବି ସେମାନେ ଖାଇବା ସମୟରେ, ଶୋଇବା ସମୟରେ, ଏପରିକି ବାହାରେ ବୁଲିବା ସମୟରେ ମଧ୍ୟ ଫୋନ୍ ବ୍ୟବହାର କରିଥାନ୍ତି। ଏଇ ମୋବାଇଲ ଦୁନିଆରେ ମୁଁ ହୋଇଯାଏ ସମ୍ପୂର୍ଣ୍ଣ ଏକୁଟିଆ। ନା ମୋ ମନର କଥା ମୁଁ କେବେ କାହା ପାଖରେ ପ୍ରକାଶ କରିପାରେ, ନା ମୋ ମନରେ କ'ଣ ଅଛି କେହି ଜାଣିବାକୁ ଚେଷ୍ଟା କରନ୍ତି। ମୋ ଜୀବନର ଲକ୍ଷ୍ୟ ହେଉଛି ଏକ ମୋବାଇଲ ଫୋନ୍ ହେବା। ଅନ୍ତତଃ ମୋ ବାପା ମା ପ୍ରତ୍ୟେକ ସମୟରେ ମୋତେ ତ ଟିକେ ଧରିଥାନ୍ତେ ଆଉ ପ୍ରତ୍ୟେକ ସମୟରେ ମୋ ସହ ସମୟ ଅତିବାହିତ କରିଥାନ୍ତେ। କେବେ ବି ମୋ ଜୀବନରେ ଏକାକୀ ଅନୁଭବ କରିନଥାନ୍ତି। ଖାତାଟିକୁ ପଢ଼ୁ ପଢ଼ୁ ମନର କୋହକୁ ଆଉ ସମ୍ଭାଳି ପାରିନଥିଲେ ଶିକ୍ଷୟିତ୍ରୀ ଜଣକ। ଆଖିରୁ ଠପ୍ ଠପ୍ ଲୁହର ଧାର ପଡ଼ି ଚାଲିଥିଲା ଖାତା ଉପରେ। କାହିଁକିନା ସେ ଖାତାଟି ଆଉ କାହାର ନଥିଲା, ଖାତାଟି ଥିଲା ତାଙ୍କର ସେହି ଅଲିଅଳି ଝିଅ ପୂଜାର, ଯାହା ପ୍ରତି ସେ ଅନ୍ୟାୟ କରିଥିଲେ। ନିଜ ଭୁଲକୁ ବୁଝିପାରିଥିଲେ ଶିକ୍ଷୟିତ୍ରୀ ଜଣକ। ସମୟ ନଷ୍ଟ ନ କରି ସଙ୍ଗେ ସଙ୍ଗେ ଫୋନ୍ କରିଥିଲେ ତାଙ୍କ ସ୍ୱାମୀକୁ। ଜଣାଇଥିଲେ ସେମାନେ କରିଥିବା ତାଙ୍କ ଝିଅ ପ୍ରତି ଅନ୍ୟାୟ ବିଷୟରେ। ଦୁହେଁ ବୁଝିପାରିଥିଲେ ସେମାନେ କରିଥିବା ଭୁଲକୁ, ଯାହା ପାଇଁ ସେମାନେ ଏତେ ପରିଶ୍ରମ କରୁଥିଲେ, ଯାହା ପାଇଁ ଏତେ ଟଙ୍କା ରୋଜଗାର କରୁଥିଲେ, ହେଲେ ତା ପାଇଁ ତାଙ୍କ ପାଖରେ ଟିକେ ବି ସମୟ ନଥିଲା। ଶେଷରେ ଦୁହେଁ ବୁଝିପାରିଥିଲେ ସେମାନେ କରିଥିବା ଭୁଲକୁ। ତାଙ୍କ ଭୁଲକୁ ସୁଧାରିବା ପାଇଁ ସେମାନେ ବହୁତ ସାରା ସମୟ ଦେଇଥିଲେ ତାଙ୍କ ଝିଅକୁ ଓ ତା ପ୍ରତିଟି ମନ କଥାକୁ ବୁଝିବାକୁ ଚେଷ୍ଟା କରିଥିଲେ। କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ଓ କାହାଣୀର ନାମ କ'ଣ ରଖିବା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।